ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଭାଇ ଓ ଭଉଣୀମାନେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯିଏ ବେଷ୍ଟ ସବସ୍କ୍ରାଇବର୍ ହେବେ ଏହି ଭିଡ଼ିଓରେ, ମୁଁ ସେମାନଙ୍କୁ ଜିଓ ଫୋନ୍ ଗିଫ୍ଟ କରିବି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେଇମାନେ ତାଙ୍କ ନିଜ ମୋବାଇଲ୍ ନମ୍ବର କଣ୍ଟାକ୍ଟରେ ଲେଖିଦିଅନ୍ତୁ, କାରଣ ମୁଁ ଯେଉଁମାନେ ବେଷ୍ଟ ସବସ୍କ୍ରାଇବର୍ ହେବେ, ମୁଁ ତାଙ୍କୁ କଣ୍ଟାକ୍ଟ କରି ଜିଓ ଫୋନ୍ ଦେବି। ଦୁଇ ଜଣଙ୍କୁ ମୁଁ ଜିଓ ଫୋନ୍ ଦେବି, ଯେଉଁମାନେ ମୋର ଦୁଇଟା ବେଷ୍ଟ ସବସ୍କ୍ରାଇବର୍ ହେବେ। ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କିଛି ବି ଆପଣଙ୍କୁ ପଇସା ପଡ଼ୁନି କି କିଛି ବି କରୁନି। ଯଦି ହୁଏତ ଆପଣଙ୍କ ଲକ୍ରେ ଥାଏ, ଆପଣ ବି ଜିଓ ଫୋନ୍ ଜିତିପାରିବେ। ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେତେଟି ଅଜଣା କଥା। ଆଉ ଯେଉଁ କହିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ୱିନ୍ କରିବେ, ଯେଉଁ ଦୁଇ ଜଣ ୱିନ୍ କରିବେ, ସେମାନଙ୍କୁ ମୁଁ ଜିଓ ଫୋନ୍ ଦେବି। ଆସନ୍ତୁ ଭାଇମାନେ, ଲେଟ୍ ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି, ବର୍ଷା ସମୟରେ ଖପିରା ବୋବେଇବାର ଆପଣମାନେ ବି ଶୁଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଖପିରା ବୋବେଇଲେ ଆପଣଙ୍କର କ'ଣ ଶୁଭ କି ଅଶୁଭ ହୋଇଥାଏ? ଖପିରା ବୋବେଇବା ଏକ ଶୁଭ ସଂକେତ ହୋଇଥାଏ। ବର୍ଷା ଦିନରେ ରାତିରେ ଖପିରା ବୋବେଇଥାଏ, ଏହା ଏକ ସତ କଥାଟିଏ। ଖପିରା ବୋବେଇଲେ ଆପଣଙ୍କର ଯାହା ବି ଗ୍ରହ ଦଶା ଥାଏ, ସେ କଟିଯାଇଥାଏ ଏବଂ ଆଗକୁ ଆପଣଙ୍କ ଗ୍ରହ ଚଳନରେ ବହୁତ ଶୁଭ ଫଳ ଆସିଥାଏ। ସେଥିପାଇଁ ଖପିରା ବୋବେଇଲେ ଆପଣ ଜାଣିନେବେ ଯେ ଆପଣଙ୍କର ବହୁତ ଆଗକୁ ଶୁଭ ଆସୁଛି ବୋଲି। ଯେଉଁ ଭାଇମାନଙ୍କର ମଙ୍ଗଳ ଦୋଷ ଥାଏ, ସେମାନେ ଏଇ ଖପିରା ବୋବେଇବା ଶୁଣିଲେ ତାଙ୍କର ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ମେଷ ରାଶିରେ ବ୍ୟକ୍ତିମାନେ ଏହି ଖପିରା ବୋବେଇବା ଶୁଣିଲେ ତାଙ୍କ ପ୍ରତି ବହୁତ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଅନ୍ୟ ରାଶିମାନଙ୍କରେ ଖପିରା ବୋବେଇବା ଦ୍ୱାରା ବହୁତ ଲାଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା, କଳା ପେଚା ବୋବେଇଲେ କ'ଣ ଅଶୁଭ ଫଳ ଆସିଥାଏ। କଳା ପେଚା ଘର ଆଖପାଖରେ ବୋବେଇବା, ଏହା ଏକ ବିପଦ ସଂକେତ ହୋଇଥାଏ। ଆପଣଙ୍କ ଘରୁ ଧନହାନି ହେବା କିମ୍ବା ଲକ୍ଷ୍ମୀ ଛାଡ଼ିଗଲେ ଆପଣଙ୍କ ଘର ଚାରିପାଖରେ କଳା ପେଚା ବୋବେଇଥାନ୍ତି ଏବଂ ଘର ଭିତରକୁ ଯଦି କଳା ପେଚା ପଶି ଆସୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ବହୁତ ଆଗକୁ ବିପଦ ସମୟ ଆସୁଛି। କଳା ପେଚାକୁ ଆପଣ ଗୁଡ଼ାଇବା ମଧ୍ୟ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ କଳା ପେଚା ବସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ଘରକୁ ବହୁତ ଅଶୁଭ ଫଳ ଆସୁଛି ବୋଲି। ଯଦି ଆପଣଙ୍କ ଆଖପାଖରେ ଧଳା ପେଚା ଉଡ଼ୁଥିବାର ଆପଣମାନେ ଦେଖିବାକୁ ପାଆନ୍ତି, ତାହେଲେ ଜାଣିନେବେ ଯେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି ବୋଲି ଏବଂ ଆପଣଙ୍କର ଆଗକୁ ବହୁତ ଶୁଭ ଫଳ ଆସିବାର ସୁଯୋଗ ରହିଛି। କଳା ପେଚାକୁ ଗୁଡ଼ାଇବାକୁ ମଧ୍ୟ ଚେଷ୍ଟା କଲେ ଆପଣଙ୍କ ବିପଦ ହଟିଯିବ ନାହିଁ, କିନ୍ତୁ ଆପଣ ଜାଣିନେବେ ଯେ କଳା ପେଚା ଆପଣଙ୍କ ଆଖପାଖରେ ଉଡ଼ୁଥିଲେ କିମ୍ବା ଆପଣଙ୍କ ଘରକୁ ପଶି ଆସୁଥିଲେ ବହୁତ ବିପଦ ଆସିଥାଏ। ତେଣୁକରି ଆପଣମାନେ ଏହି ସଂକେତ ଦେଲେ ଆପଣ ଜାଣିନେବେ ଯେ ଆପଣଙ୍କର କ'ଣ ହେବ। ଆସନ୍ତୁ ଜାଣିବା ଆଉ ଗୋଟେ କଥା। ଆପଣଙ୍କ ଘରେ ରାତ୍ରିରେ ଆପଣ ଶୋଇଥିବା ବେଳେ ଯଦି ବିରାଡ଼ି ବହୁ ଆବାଜରେ ବୋବାନ୍ତି, ତାହେଲେ ଜାଣିନେବେ ସେଇ ରାତିଟି ଆପଣଙ୍କର ଅଶୁଭ ରାତି ଏବଂ କିଛି ଆପଣଙ୍କ ସହ ଅଶୁଭ ଘଟୁଛି ବୋଲି ଜାଣିନିଅନ୍ତୁ। ବିରାଡ଼ି ବହୁ ଜୋରେ ବୋବେଇବା ବହୁତ ଅଶୁଭ ଫଳ ଦେଇ। ଯଦି ଆପଣଙ୍କ ଘରକୁ ହଠାତ୍ ମାଙ୍କଡ଼ ପଶି ଆସେ, ଆପଣଙ୍କ ଘର ପିଢ଼ାରେ ବସିଥାଏ କିମ୍ବା ଛାତରେ ବସିଥାଏ କିମ୍ବା ହଠାତ୍ ଆପଣଙ୍କ ଘରକୁ ପଶି ଆସିବାର ଦେଖିଲେ, ତାହେଲେ ଜାଣନ୍ତୁ ଆପଣଙ୍କ ଘରକୁ ବହୁତ ଜଲ୍ଦି କିଛି ନା କିଛି ବିପଦ ଆସୁଛି। ଏବଂ ଏହି ବିପଦରୁ ପ୍ରତିକାର ପାଇଁ ଆପଣ ହନୁମାନଙ୍କ ପାଖରେ ପ୍ରତ୍ୟେକ ଦିନ ମଙ୍ଗଳବାର ଦର୍ଶନ କରନ୍ତୁ ଏବଂ ସେ ହନୁମାନଙ୍କ ପାଖରେ ଭୋଗ ଲଗାନ୍ତୁ। ମାଙ୍କଡ଼ ଘରକୁ ପଶି ଆସିବା, ଏହା ଏକ ଅତ୍ୟନ୍ତ ଖରାପ ସଂକେତ ହୋଇଥାଏ। କେହି ନା କେହି ଆପଣଙ୍କ ଘରେ ମୃତ୍ୟୁବରଣ କରିବାର ସଂକେତ ମିଳିଥାଏ, ଯଦି ଆପଣଙ୍କ ଘରକୁ ମାଙ୍କଡ଼ ପଶି ଆସୁଛି। ଆସନ୍ତୁ ଜାଣିବା ଆଉ ଏକ ଅଜଣା କଥା। ଆପଣମାନେ ବାଟରେ ଗଲାବେଳେ କଉଡ଼ି କିମ୍ବା ଖଇ ପାଇଲେ ଆପଣ ଜାଣି ନିଅନ୍ତୁ କି କୌଣସି ଲୋକ ଶବ ନେଇ ସେ ବାଟରେ ଯାଇଛନ୍ତି, ସେ ଫିଙ୍ଗିଲା ବେଳେ ଆପଣ ପାଇଛନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ। ଆପଣ ସେ କଉଡ଼ିକୁ ନିଜ ମନି ପର୍ସରେ ରଖନ୍ତୁ, ଜାଣିବେ ଆପଣଙ୍କ ଆଗକୁ ବହୁତ ଶୁଭ ସମୟ ଆସୁଛି ଏବଂ କଉଡ଼ି ପର୍ସରେ ରଖିଲେ ଧନ ବଢ଼ିଥାଏ। ଏହା ଥିଲା ଆଜିର ଅଜଣା କଥା। ଆଜି ପାଇଁ ଏତିକି ବନ୍ଧୁଗଣ। ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହି ଭିଡ଼ିଓରେ, ସେମାନଙ୍କ ଭିତରୁ ମୁଁ ବେଷ୍ଟ ସବସ୍କ୍ରାଇବର ଦେଖିକି ସେମାନଙ୍କୁ ଦୁଇଟି ଜିଓ ଫୋନ୍ ଦେବି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ କମେଣ୍ଟରେ ନିଜ ନମ୍ବର ଏବଂ ନାଁ ଲେଖିଦିଅନ୍ତୁ। ମୁଁ ଯେଉଁମାନେ ୱିନ୍ କରିବେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିବି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। Thank you ବନ୍ଧୁଗଣ।